କେଉଁଠି ରୋଷେଇ କାମରେ ନିୟୋଜିତ ତ ପୁଣି କେଉଁଠି ଗାଈ ଚରାଇବାର ଦୃଶ୍ୟ, କେଉଁଠି ନିର୍ମାଣ କାର୍ଯ୍ୟ ତ ପୁଣି କେଉଁଠି ଗୋତି ଶ୍ରମିକ ଭଳି କାମ କରୁଛନ୍ତି ଅନ୍ତେବାସୀଙ୍କ ସମେତ କର୍ମଚାରୀ। ଏଭଳି ସାଂଘାତିକ ଚିତ୍ର ଆସିଛି ଅନୁଗୁଳ ଜିଲ୍ଲାରୁ। ଏମାନେ ହେଉଛନ୍ତି ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଅଞ୍ଚଳରେ ଥିବା ନକୁଳ ଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ଓ ମୁକ ବଧିର ବିଦ୍ୟାଳୟର ଅନ୍ତେବାସୀ। ଏମାନେ ଦିବ୍ୟାଙ୍ଗ ତାଲିକାଭୁକ୍ତ। ଖାଲି ସେତିକି ନୁହେଁ, ଏଠାରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ଭୋଗୁଛନ୍ତି ସମାନ ଦଶା। ନିର୍ଯାତନା ଅସହ୍ୟ ହେବାରୁ କର୍ମଚାରୀମାନେ ଶେଷରେ ମୁହଁ ଖୋଲୁଛନ୍ତି। ଆମେ ଏ ଯେଉଁ ଅନିୟମିତତା ବିରୁଦ୍ଧରେ SSPDକୁ ଦେଇଥିଲୁ ଏବଂ ADM ସାର୍ଙ୍କ ପାଖରେ ବିଚାରାଧୀନ ଅଛି। ତ ଆମକୁ ବିଭିନ୍ନ କାରୁକାର୍ଯ୍ୟରେ ଖଟାଯାଉଛି, ମନ ଇଚ୍ଛା ସିଏଲ୍ ପକାଯାଉଛି ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ସ୍କୁଲରେ ଛୁଆମାନଙ୍କୁ ବି କାମ କରିବାକୁ କହୁଛନ୍ତି, ଷ୍ଟାଫ୍ମାନଙ୍କ ସହିତ ତା ସହିତ ବି ଷ୍ଟାଫ୍ମାନଙ୍କୁ ବି କାମ କରିବାକୁ କୁହାଯାଉଛି। ଛୁଆଙ୍କୁ ରୋଷେଇ କାମ ଆଉ କାଠ ହଣା କାମରେ ଷ୍ଟାଫ୍ମାନଙ୍କୁ ବି ଗୋଡ଼ି କାମ, କାଠ ହଣା, ଗାଈ କାମ ଏସବୁ କାମ କରାହେଉଛି। ଆଉ ରୋଷ୍ଟର ଡ୍ୟୁଟି ଯାହାକୁ ଦିଆହେଉଛି, କାହାକୁ 5 ଦିନ, କାହାକୁ 10 ଦିନ, ଆଉ କେଉଁ ଷ୍ଟାଫ୍ଙ୍କର ନାଁ ବି ନାହିଁ କଦାପି। ସେଇଟା ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ସମାନ ଭାବରେ ଦୃଷ୍ଟିରେ ଦେଖାଯାଉ। DS ସାର୍ଙ୍କୁ ଜଣେଇଲୁଣୁ, ଆମ ADM ସାର୍ଙ୍କୁ ବି ଜଣେଇଲୁଣୁ, ସେ ଆମର କିଛି ବି କହୁନାହାନ୍ତି, ନ୍ୟାୟ ଦେଉନାହାନ୍ତି। କେବଳ ଏତିକି ନୁହଁ, ଅନ୍ତେବାସୀଙ୍କ ଅଭିଯୋଗର ତାଲିକା ଢେର ଲମ୍ବା। କେତେବେଳେ ଅନ୍ତେବାସୀଙ୍କୁ ଠିକ୍ ଭାବେ ଖାଦ୍ୟ ଦିଆଯାଉ ନାହିଁ ତ ପୁଣି କେତେବେଳେ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରି କର୍ମଚାରୀଙ୍କୁ ଦିଆଯାଉଛି ମାନସିକ ନିର୍ଯାତନା। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଅନୁଷ୍ଠାନର ସମ୍ପାଦିକାଙ୍କ ନାମରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ। ଅନ୍ୟପକ୍ଷରେ ବିଭାଗୀୟ ସଚିବଙ୍କୁ ମଧ୍ୟ ଅବଗତ କଲେଣି ଅଭିଯୋଗକାରୀ, ହେଲେ ସେମାନଙ୍କୁ ନ୍ୟାୟ ଦେବା ବଦଳରେ ତୁଣ୍ଡି ବାନ୍ଧି ବସିଛନ୍ତି ସରକାରୀ ବାବୁ। ସରକାରୀ ଅର୍ଥ ରାଶିରେ ଚାଲୁଥିବା ଏହି ଅନୁଷ୍ଠାନ ବିରୋଧରେ ପୁଳା ପୁଳା ପ୍ରମାଣ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ପ୍ରଶାସନର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଜି ସୃଷ୍ଟି ହୋଇଛି। ପିଲାଙ୍କୁ ସେଠି ବହୁତ କାମରେ ନିୟୋଜିତ କରାଯାଉଛି, ତାଙ୍କୁ ଖାଇବା ଦିଆଯାଉ ନାହିଁ ଭଲସେ, ଆଉ ଯଥା ଇଏ ଘର ନିର୍ମାଣ କାମରେ, ଗାଈ କାମରେ, ଆମମାନଙ୍କୁ ବି ସେ ଗାଈ କାମରେ ଘର ନିର୍ମାଣ କାମରେ ଲଗାଉଛନ୍ତି। ତାଙ୍କୁ ଯଦି ଆମେ ବିରୋଧ କରୁଛୁ, ଆମ ଆକ୍ରୋଶ ଭାବରେ ଆମକୁ 24 ଘଣ୍ଟା ଡ୍ୟୁଟି ପକାଯାଉଛି, ଡ୍ୟୁଟି ନ କଲେ ଆମକୁ ଶୋକସ୍ ନୋଟିସ୍ ଦିଆଯାଉଛି ମିଛ ଅଭିଯୋଗରେ। ଆମେ ଡିପାର୍ଟମେଣ୍ଟକୁ ଜଣାଇ ସାରିବା ପରେ ବି କେହି ଭିଜିଟ୍ କରିନାହାନ୍ତି କି କେହି କିଛି ଶୁଣୁ ବି ନାହାନ୍ତି, ଆମେ ବହୁତ ସାରା ହାରାସ ହେଇଗଲୁଣି। ମୁଁ ବି ତାହା ସ୍ପଷ୍ଟ କରିପାରିବି ନାହିଁ କି କାରଣ ସେମାନେ ଯେଉଁ କୁହନ୍ତି ଏଇଟା କେତେ ଦୂର ମାନେ କିଏ ଗ୍ରହଣ କରିବେ ନ କରିବେ, ଏମାନଙ୍କର ଏମାନେ ଭିନ୍ନ ଭିନ୍ନ ସବୁ ସ୍ୱାର୍ଥ ରଖିକରି ଏଭଳିଆ ଆକ୍ଷେପ ସବୁ କରୁଛନ୍ତି। ଶିକ୍ଷକ ହୁଅନ୍ତୁ କିମ୍ବା ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେମାନେ ପିଲାମାନଙ୍କର ଯତ୍ନ ନେବା ଦରକାର। ଯଦି ପିଲାମାନଙ୍କୁ ସେମାନେ ପାଖରେ ଧରିବେନି, ବସିବେନି, ପଢ଼େଇବେନି, ତାଙ୍କୁ ଗାଇଡ୍ କରିବେନି, ତାହେଲେ ସେଟା କିଏ କରିବ? ତେବେ ସବୁ ଭିତରେ ସନ୍ଦେହ ଘେରକୁ ଆସିଛି ସାମାଜିକ ସୁରକ୍ଷା ବିଭାଗର ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଶୈଳୀ। ସରକାରୀ ଅନୁଦାନ ଦ୍ୱାରା ପରିଚାଳିତ ଏହି ଅନୁଷ୍ଠାନର ଗୁମର କଥା ସଂକ୍ରାନ୍ତରେ ଅବଗତ ଥିବା ସତ୍ତ୍ୱେ କାହିଁକି ସେମାନେ ନିଦା ବିଷ୍ଣୁ ପାଲଟିଛନ୍ତି, ସେ ନେଇ ପ୍ରଶ୍ନବାଜି ସୃଷ୍ଟି ହୋଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।